ହିନ୍ଦୁ ଧର୍ମରେ କାହିଁକି ଚାରି ଧାମର ଯାତ୍ରା କରିବାକୁ କୁହାଯାଇଛି? ଜାଣନ୍ତୁ କଣ ରହିଛି ରହସ୍ୟ। ବନ୍ଧୁଗଣ, ସନାତନ ଧର୍ମରେ ଚାରି ଧାମର ବିଶେଷ ମହତ୍ତ୍ୱ ରହିଛି। ଚାରି ଧାମ ଯାତ୍ରା କରିବାକୁ ସବୁ ଲୋକଙ୍କର ବେଶ ଆଗ୍ରହ ରହିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଚାରି ଧାମର ବିଷୟରେ କିଛି ଖାସ କଥା। ବଦ୍ରିନାଥ ଧାମ। ବଦ୍ରିନାଥ ଅଳକାନନ୍ଦ ନଦୀ କୂଳରେ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ଏଠାରେ ଭଗବାନ ବିଷ୍ଣୁଙ୍କ ନିବାସ ରହିଛି। ମାନ୍ୟତା ଅଛି ଆଦି କାଳରୁ ଏହା ପବିତ୍ର ଧାମ ରୂପେ ବିବେଚିତ ହୋଇଥାଏ। ଏମିତି ମାନ୍ୟତା ଅଛି ଯେଉଁ ବ୍ୟକ୍ତି ବଦ୍ରିନାଥ ଥରେ ଦର୍ଶନ କରନ୍ତି ତାଙ୍କୁ ଆଉ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡେ ନାହିଁ, ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ବଦ୍ରିନାଥ କବାଟ ଶୀତ ଋତୁରେ ଦୀପାବଳିର ଦ୍ୱିତୀୟ ଦିନରେ ବନ୍ଦ କରାଯାଏ। ଏହାପରେ 6 ମାସ ଯାଏଁ ଏଠାରେ ଦୀପ ପ୍ରଜ୍ୱଳନ କରାଯାଏ। ବଦ୍ରିନାଥ ଓ କେଦାରନାଥର କବାଟ ଖୋଲିବାର ତିଥି ଏପ୍ରିଲ ଓ ମେ ମାସ ମଧ୍ୟରେ ହୋଇଥାଏ। ଏହାର ଘୋଷଣା ବସନ୍ତ ପଞ୍ଚମୀରେ କରାଯାଏ। କେଦାରନାଥର ଉଚ୍ଚତା ସମୁଦ୍ର ଠାରୁ 3584 ମିଟର ଉଚ୍ଚରେ ରହିଛି। ଭଗବାନ ଶିବଙ୍କ 12 ଶିବଲିଙ୍ଗ ମଧ୍ୟରୁ କେଦାରନାଥ ଅନ୍ୟତମ ଅଟେ। ମାନ୍ୟତା ଅଛି ଏହି ଧାମର ନିର୍ମାଣ ଆଦି ଶଙ୍କରାଚାର୍ଯ୍ୟ 8ମ ଶତାବ୍ଦୀରେ କରିଥିଲେ। ଜଗନ୍ନାଥ। ଜଗନ୍ନାଥ ପୁରୀ ଓଡ଼ିଶା ପୁରୀ ଜିଲ୍ଲାରେ ଅବସ୍ଥିତ ଅଟେ। ଏହି ଧାମ ବୈଷ୍ଣବ ସମ୍ପ୍ରଦାୟ ସହ ଜଡ଼ିତ। ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ କୃଷ୍ଣଙ୍କ ସମର୍ପିତ ଅଟେ। ଏହି ମନ୍ଦିରରେ ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ବିରମାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ରଥଯାତ୍ରା ଏଠାରେ ପାଳନ କରାଯାଏ। ଏହି ଯାତ୍ରା ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ଯାଏଁ ଚାଲିଥାଏ। ରାମେଶ୍ୱର। ଏହି ଧାମ ତାମିଲନାଡୁ ରାଜ୍ୟର ରାମନାଥପୁର ଜିଲ୍ଲାରେ ସ୍ଥିତ ଅଟେ। ଏହି ମନ୍ଦିରର ସ୍ଥାନ ପ୍ରଭୁ ଶ୍ରୀରାମ ବନବାସ ସମୟରେ କରିଥିଲେ। ଉତ୍ତର ଭାରତରେ ମଧ୍ୟରେ ଯେଉଁ ମହିମା କାଶୀ ଧାମର ଅଛି, ଦକ୍ଷିଣରେ ରାମେଶ୍ୱର ମନ୍ଦିରର ମଧ୍ୟ ଅଛି। ଏହି ସ୍ଥାନରେ ଭଗବାନ ରାମ ଲଙ୍କାକୁ ଯିବା ପାଇଁ ବାନର ସେନା ସହ ସେତୁର ନିର୍ମାଣ କରିଥିଲେ। ଦ୍ୱାରିକା। ଏହି ଧାମ ଗୁଜରାଟର ପଶ୍ଚିମ ଦିଗରେ ସମୁଦ୍ର କୂଳରେ ଅବସ୍ଥିତ ଅଟେ। ଏହି ଦ୍ୱାରିକା ଧାମ ଭଗବାନ କୃଷ୍ଣଙ୍କ ନିବାସ ଅଟେ। ଏମିତି ମାନାଯାଏ ଭଗବାନ କୃଷ୍ଣଙ୍କ ପରେ ପ୍ରକୃତ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ତାହାର 2ଟି ଅବଶେଷ ରହିଛି। ଗୋମତୀ ଦ୍ୱାରିକାରେ 2ଟି ଘାଟ ରହିଛି। ଜନ୍ମାଷ୍ଟମୀରେ ଦ୍ୱାରିକାରେ ହଜାର ହଜାର ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏଣ୍ଡ ସେୟାର କରନ୍ତୁ। ଜୟ ଶ୍ରୀରାମ।